तो भाई की मारी देगी जा हेलो ऐसा ना भाई तू जानी छी हमने कोन कहउछते एमने कहउछते मो आदर्श को भूली जाय अपन घर को बाहर नहीं तू तो जानी छी सन भाई मो आदर्श को कितने भलो पाए तू कहिलो मो मन का को केबे धोखा दे पारिबी ओ सन भाई हां मो से या चाहूचे तू आदर्श को भूली जा तेरे सत्ता रहे कर ସବୁଦିନ ପାଇଁ ହରେଇବୁ ନା ସମୁକା ସମୁକା ଆମକୁ ମଣିଷ କରିବାକୁ ଚାହିଁ ଆମ ବଡ଼ ଭାଇଟା ସବୁଦିନ ପାଇଁ ବିକ୍ରି ହେଇଯାଇଛି ଆମେ ସେଟା ସହର ପାଇଁ ପାଠ ପଢୁଛେ ଓଡ଼ିଆ ପାଇଁ ସ୍ୱପ୍ନ ଦେଖୁଛେ ହେଲେ ଆମ ବଡ଼ ଭାଇଟା ଖରାପ ହେଇଯାଇଛି बंशी को बिक्री कर देछि ताकली को बिक्री कर देछि जे भी बिक्री ही जाई चलो समूका नहीं चलो भाई नहीं पीछे बोलो जो ओ बड़ा भाई काहे की बिक्री है ओ बड़ा भाई की बोलन कर दे की ओ तो भाई को गुलाम कोई रखी छी
हरि बोल भौणी को ଆଉ ଭଉଣୀ ବାହାବ ମୋ ବଡ଼ ପୁତୁରାକୁ ତମ ସମସ୍ତଙ୍କ ରିମୋଟ ରହିବ ମୋ ହାତରେ ରିମୋଟ ମୁଁ ଯେମିତି ପ୍ରେସ କରିବି ତମମାନେ ସେମିତି ନାଚିବ ମନେ ଭାଇ ଯେମିତି ମୁଁ ସୈନ୍ୟ ତିନିଶହ ସୈନ୍ୟ हसीदेले मु स्वीट हसी रागी गले मु नाची
ଭାଇ ଭଉଣୀ ଜଣକୁ ବଡ ମଣିଷ କରିବା ପାଇଁ ଦିନ ରାତି ଏକାଠି କରୁଛନ୍ତି। ହେଲା ରିନିବନି ଏଟା। ତାପରେ କାଲି ମାତ୍ର ରକ୍ତ ଚଢିଗଲା। ମୋ ଭାଇକୁ ତୁ ମାରି ଦେଇଛ। ଜମି ନେବେ ଜମି ନେବେ। ओ भाई अरे तू भाई विषय कौन तुझे मिछ कथा कहते नहीं पर सही भाई तुम्हारा ऐसा कोई मारी देगा सही भाई अंदर है फसी सही भाई नीचे लो खाई कमो मुहे आहार सही भाई नो आले बड़ा दांडे रे भिको मागी थांतो अथच से खाइता को अछि मारी देला अरे कमो दी जण को देखियो बेली केते गहळ विकळा होइछि रे ये राती रे स्वप्न देखंती से दिन रे स्वप्न देखुछि ये आसुवाली माने मोटा पेली पठैछि ए जगारे ମୁଁ ଯଦି ଜାଣିଥାନ୍ତି ଏଠି ଆସି ତୋର ମଲା ଖବର ଶୁଣିବି ତୋର ମୋର ବନ୍ଧୁ ଭାବ କଟି ଯାଇଥାନ୍ତା ବୋଧେ କଦାପି ଆସିନଥାନ୍ତି ଶୁଣ ଏଇଠି ରହିଲା ଗୋଟିଏ ମଳି ମୁଣ୍ଡିଆ ଟଲିମାନର ପଠେଇଥିବା ଖାଦ୍ୟ ଭାବି ଫୋପାଡ଼ି ଦବନି ଗୋଟିଏ ମରିଯାଇଥିବା ବଡ଼ ଭାଇର ଟିକକ ଭାବି ତୁଣ୍ଡରେ ପାଇ ନବ ହଁ ଗୋଟିଏ ମରିଯାଇଥିବା ବଡ଼ ଭାଇର ଟିକକ ଭାବି ତୁଣ୍ଡରେ ପାଇ ନବ ଖାଇବା ପଠେଇଛି ସାନ ଭାଇଟା ତ ସାନ ଭଉଣୀଟା ତ ଖାଉନି ମୁଁ କେମିତି ଖାଇବି ଯେ ଏ ସାନ ଭାଇ କଣ କହୁଛୁ ସାନ ଭାଇ ମୁଁ କଣ କହୁଥିଲି କି ତୁ ଟିକେ ମାର୍କେଟ ଯାଆନ୍ତୁ ରେ କାହିଁକି କଥା କଣ କି ମୋ ଡ୍ରେସଟା ଟିକେ ଚିରି ଯାଇଛି ଆଉ ତୁ ଟିକେ ରଫୁ କରି ଆଣିଥାନ୍ତୁ କେଉଁଠୁ ଡ୍ରେସଟା ନେଇ ଆ ତୁ ଗୋଟେ କାମ କରନ୍ତୁ ତୁ ପ୍ରଥମେ ଯାହା ଦୋକାନ ଖୋଲା ଅଛି ଦେଖିକି ଆସିବୁ ତାପରେ ମୁଁ ଡ୍ରେସ୍ ଆଣିବି ହଁ ମତେ ବୁଝୁ ଭାବୁଛୁ ଫାଷ୍ଟ ଯିବି ଦୋକାନଟା ଖୋଲା ଅଛି ନାଇଁ ଦେଖିବି ତାପରେ ଡ୍ରେସ୍ ନେଇଦେବି ତୁ ଯା ଡ୍ରେସ୍ ନେଇକି ଆସ ତୁ କଣ କହୁଛୁ ମୁଁ କଣ ଏଇ ଡ୍ରେସ୍ ଆଣିବି ହଁ ଚାଲି ତୁ ପ୍ରଥମେ ଯାହା ଦୋକାନ ଖୋଲା ଅଛି ଦେଖିକି ଆସିବୁ ଓ କହିଲି ତୋତେ ଡ୍ରେସ୍ ନେଇକି ଆଣିଲି କି